ମାଇମ୍ ବ୍ଲଗ ତ ଫାଇନାଲି ଦେଖିପାରୁଥିବେ ଆମେ ଆସିଛୁ କଲେଜରୁ ଆମେ ଆସିଛୁ ମହିମା ଗାଦୀକୁ। ତ ମହିମା ଗାଦୀକୁ ଆସିଲା ପରେ ଆମେ ଏଠି ଫଟୋ ଆମର ଉଠାଉଠି ଚାଲିଛି। ସେପଟେ ଆମର ପିଲା ଫଟୋ ଉଠାଉଛନ୍ତି, ଦେଖିପାରୁଥିବେ ସେମାନେ କେମିତି ଫଟୋ ଉଠୁଛନ୍ତି, ପୋଜ ଦଉଛନ୍ତି। ଅଖଣ୍ଡ ଧ୍ୱନି ମନ୍ଦିର ଏପଟେ ଆମର ଅଛି ମହିମା ଗାଦୀର ଯିବ ଚାରିପଟେ ବୁଲାବୁଲି କରିବ କେମିତି କ'ଣ ହେଇଛି ସେ ଆମର ମହିମା ଗାଦୀ ଜୋରନ୍ଦା। ସେପଟେ ଆମର ବାନର ଲାଗିଛି। ତ ଚାଲନ୍ତୁ ଆମେ ଯିବା ଚାରିପଟେ ଏଥର ବୁଲାକି ଆସିବା କେମିତି କ'ଣ ହେଇଛି। ତ ଦେଖିପାରୁଥିବେ ଆମେ ଏଥର ଯାଉଛୁ ଗାଦୀ ମନ୍ଦିର। ଏଇ କି ମନ୍ଦିର କିରେ? ଅଖଣ୍ଡ ଜ୍ୟୋତି ମନ୍ଦିର ଇଏ ଆମର। ଏଠିକି ଥରେ ଆସି ଫାଇନାଲି ଦେଖନ୍ତୁ କେମିତି କ'ଣ ହେଇଛି ମନ୍ଦିର। ସେ ଦେଖୁଥିବେ ଉପରର ଭିଉ। ଆମେ ଗାଦୀ ମନ୍ଦିରରେ ଆସି ପହଞ୍ଚି ଗଲୁ। ଦେଖନ୍ତୁ ସେପଟେ ଆଳତି ନିଆ ହଉଛି। ତ ଚାଲନ୍ତୁ ଆମେ ଯିବା ଚାରିପଟେ ଟିକେ ବୁଲେଇକି ଆସିବା କେମିତି କ'ଣ ଅଛି ଚାରିପଟର ପରିବେଶ। कबाट किसी खोला है नहीं, ये आमर जोरंदा मेला बेलू कबाट खोला हम। यहीपर किसी परिवेश रही महिला गादी देखिए से शुआ उपर अच्छे तुम कौटे आज आई कौट गोरदा मंडी हाँ सेमती हाँ ओडिशा ब्लॉगर आमे शून्य महिमा मंदिर दर्शन कर आसिलु। से माने भी आम पछरे भाई माने दर्शन कर आसुचंती। तो आमे एबे जिबा कॉलेज को गले पर आमे देखिया कैंपस रे केमिति कोन होची। आसीथिलु एपटे आमे बुल्ली की जाउछु। सेपटे हमर शून्य मंदिर रहउची सेटा सेठी केवल आमे तो जाई पारुनु। एठी वीडियो अलाउ नाही बोली की। तो पछरे आमे केबे जिबु जदि जिबु ताले शून्य मंदिर वीडियो आपण मानक देखैबी। आमर हाट होउची मंगलवार हाट। हम तो जाउछी हमर कॉलेज रे क्लास अछि आ टिए परे 10-15 मिनिट परे एपटे हमर कॉलेज। तो जोरंदा रे केबे मेडिकल आसीबार थिबो तो एपटे आसीबे। एठी हम कॉलेज रोड रे मेडिकल पढुची। ये देखि पाते गवर्नमेंट मेडिकल टा हमर एपटे पढुची। एटा हमर मेडिकल गवर्नमेंट मेडिकल जोरंदा रो। तो फांडी भी हमर एपटे पढुची। ठीक है आगो फांडीटा को गोटे बाबल जोरंदा कॉलेज रोड रे सेटा म आगे कहिबा। तो ये हमर फांडी रहउची हमर एठी देखि पाते। जोरंदा फांडी रो परिवेश किछि एपरि रहउची। तो
ତ ଆଉ ଅଳ୍ପ ବାଟ ରହିଲା ଆମର କଲେଜ। କଲେଜ ରୋଡରେ ଚାରିପଟେ ଜଙ୍ଗଲ ହିଁ ଜଙ୍ଗଲ। ତ ଏହି ରୋଡରେ ବି ଆମେ ଚାଲି ଚାଲି ଯାଉଛୁ। ଆରେ ବସରେ ଆସିଲା ବେଳକୁ ଆମେ ଚାଲି ଚାଲି ଯାଉନୁ କି? ତ ଆଜି ସିନା ସ୍କୁଟିରେ ପଳେଇ ଆଇଛେ ବୋଲି ଗାଡିରେ ଆସିଛେ ନା। ଆଉ ଅଳ୍ପ ବାଟ ରହିଲା ଆମ କଲେଜ। ତ ଫାଇନାଲି ଆମେ କଲେଜରେ ପହଞ୍ଚିଯିବା ଏଇନା। ଆସି ସାଇଲେଣି? ହଁ ସେ ଆସି ସାଇଲେଣି ମୁଁ ତ କହୁଛି ନା। ଇଏ ଆମ କଲେଜ ମହିମା ମହାବିଦ୍ୟାଳୟ ଜୋରନ୍ଦା। ଏପଟେ ଆମର ସାଇକେଲ ଷ୍ଟାଣ୍ଡ। ଏଠି ଆମର ସାଙ୍ଗମାନେ ଅଛନ୍ତି। ଏଇରେ କଣ ହେଇଛ? ସିଏ ଆମର ବାବା ଅଛନ୍ତି ସେଠି। ମହିମା ବାବା। ଆମେ ଏଇନା ଯୋଉଠିକି ଯାଇଥିଲୁ ସେଇଠି ଖାଇବା ପାଇଁ ଯାଇନଥିଲୁ। ତ ଚାଲ ଯିବା, ସେଠି ଆମର କୁମ୍ଭାର ୱାଲ୍ଡ ଭାଇ ଅଛନ୍ତି, ପିଣ୍ଟୁ ଭାଇ। ତାଙ୍କ ସହିତ ଟିକେ ଦେଖା କରିବା। ଏଇନା ତ ସେଠି ଆମର କୁମ୍ଭାର ୱାଲ୍ଡ ଭାଇ ଅଛନ୍ତି, ପିଣ୍ଟୁ ଭାଇ ଦେଖିପାରୁଥିବେ। ତାଙ୍କ ଅଙ୍ଗରକ୍ଷକ। ଆମେ ତାଙ୍କ ଅଙ୍ଗରକ୍ଷକ। କୋଉ ରକ୍ଷକ? ସିଏ ଆମର ଭାଇ ସମସ୍ତେ ଏଠି ତାଙ୍କ ସାଙ୍ଗସାଥି ମାନେ। ଆମେ ଯାଇଥିଲୁ ଆମର ଜୋରନ୍ଦା ମହିମା ଗାଦି କଲେଜ ଆସିଥିଲୁ। ତାପରେ ଆମେ ବାହାରି ଗଲୁ ଘରକୁ। ତ ପଛରେ ଆମର ସାଙ୍ଗମାନେ ଆସୁଛନ୍ତି ସବୁ ସାଇକେଲରେ। ସିଏ ଆମର ପଛରେ ଆସୁଛନ୍ତି ଦିଲ। କଣ କୁହରେ କଣ ପଦେ କୁହ? କାଲି ଯୋଉ ଆମର ଇଏ ହେଇଥିଲା କଣ ପ୍ରୋଗ୍ରାମ ହଉଥିଲା, ତ ସେଥିରେ ଆମେ ଯୋଉ ପାର୍ଟିସିପେଟ କରିଥିଲୁ। କଣ ଥିଲା ତା ଉପରେ କଣ ଓପିନିଅନ ଆପଣଙ୍କର ଅଛି କଣ କୁହ? ଜଣା ପଡୁଛି ଭଲ ହେଇଛି, ବଢିଆ ହେଇଥିଲା। ଇଆରେ ଆମର ପଛରେ ଆଉଛନ୍ତି। ମ୍ୟାଡାମ ଭଲ କହୁଛନ୍ତି ହେଇଛି ବୋଲି। ମ୍ୟାଡାମ ବି ଆମକୁ ଭଲ କହୁଛନ୍ତି।